ଭାରତ ସୀମାରେ ପହରା ଦେବ ରୁଷର S-400 କ୍ଷେପଣାସ୍ତ୍ର। ବାୟୁ କ୍ଷେତ୍ରରେ ହେଉଥିବା କୌଣସି ଆକ୍ରମଣକୁ ରୋକିପାରିବ ଏହି କ୍ଷେପଣାସ୍ତ୍ର। ଭାରତ ରୁଷର ଡିଫେନ୍ସ ସିଷ୍ଟମ S-400 ମୁତୟନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଶ୍ୱର ସବୁଠାରୁ ବଡ଼ ଆଡଭାନ୍ସଡ୍ ଏୟାର ଡିଫେନ୍ସ ସିଷ୍ଟମକୁ ପ୍ରଥମ ପର୍ଯ୍ୟାୟରେ ଭାରତୀୟ ବାୟୁସେନା ଆଗାମୀ 3 ମାସ ମଧ୍ୟରେ ପଞ୍ଜାବର ଏୟାରବେସ୍ରେ ମୁତୟନ କରିବ। ପଞ୍ଜାବ ରାଜ୍ୟରେ ଏକ ସ୍ୱତନ୍ତ୍ର ରଣନୀତି ଅନୁସାରେ ଏହି ଡିଫେନ୍ସ ସିଷ୍ଟମକୁ ମୁତୟନ କରାଯାଉଛି। ଏଠାରୁ ଚୀନ ଓ ପାକିସ୍ତାନର ଖରାପ ଉଦ୍ଦେଶ୍ୟକୁ ବିଫଳ କରାଯାଇପାରିବ। ଏହି ଡିଫେନ୍ସ ସିଷ୍ଟମର ବିଶେଷତ୍ୱ ହେଲା ଯେ ଏହା ବାୟୁ କ୍ଷେତ୍ରରେ ହେଉଥିବା କୌଣସି ଆକ୍ରମଣକୁ ରୋକିପାରିବ। ଏହା ଶତ୍ରୁ ଦେଶର କ୍ଷେପଣାସ୍ତ୍ର ଡ୍ରୋନ୍, ରକେଟ୍ ଲଞ୍ଚର ଓ ଫାଇଟର ଜେଟ୍ର ଆକ୍ରମଣକୁ ରୋକିବାରେ ସଫଳ ହେବ। ଏହାକୁ ରୁଷର ଏଲମଜ୍ ସେଣ୍ଟ୍ରାଲ ଡିଜାଇନ୍ ବ୍ୟୁରୋ ନିର୍ମାଣ କରିଛି। ବିଶ୍ୱର ସବୁଠାରୁ ଆଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଭାବେ ଏହାର ଗଣନା କରାଯାଇଥାଏ। ଭାରତ ଓ ରୁଷ ମଧ୍ୟରେ ଏଥିପାଇଁ 2018 ଚୁକ୍ତି ହୋଇଥିଲା। ଭାରତୀୟ ସେନାର କହିବା ଅନୁସାରେ ଏହି ଡିଫେନ୍ସ ମିସାଇଲ ସିଷ୍ଟମକୁ ମୁତୟନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। 5ଟି ସ୍ଥାନରେ ଏହାକୁ ମୁତୟନ କରାଯାଇପାରେ। ଏହି କାର୍ଯ୍ୟକୁ ପୂରା କରିବାକୁ ଅନ୍ୟୁନ 6 ସପ୍ତାହ ସମୟ ଲାଗିପାରେ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏହି ସିଷ୍ଟମର ପ୍ରଥମ ରେଜିମେଣ୍ଟକୁ ଏପରି ମୁତୟନ କରାଯିବ ଯେ ଏହା ଉତ୍ତର କ୍ଷେତ୍ରରେ ଚୀନ ସୀମାର କିଛି ଅଂଶ ସହିତ ପାକିସ୍ତାନୀ ବର୍ଡର ଉପରେ ମଧ୍ୟ ନଜର ରଖିପାରିବ। ଏହା ଶତ୍ରୁପକ୍ଷର ମିସାଇଲକୁ 600 କିଲୋମିଟର ଯାଏ ଟାର୍ଗେଟ କରିପାରେ। ଏହା ଶତ୍ରୁପକ୍ଷର ଏୟାରକ୍ରାଫ୍ଟକୁ ଆକାଶରୁ ଖସାଇ ଦେଇପାରିବ। ଏହା ଶତ୍ରୁଙ୍କର କ୍ରୁଡ୍ ଏୟାରକ୍ରାଫ୍ଟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରକୁ ମଧ୍ୟ ଖସାଇ ପାରିବ। ଏହି ସିଷ୍ଟମ ରୁଷର S-300 ଅପଡେଟ୍ ଭର୍ସନ ଅଟେ। ଗୋଟିଏ ରାଉଣ୍ଡରେ ଏହା 36 ଥର ଆକ୍ରମଣ କରିବାକୁ ସକ୍ଷମ। ଏହି ସିଷ୍ଟମ କୌଣସି ପ୍ରକାର ସମ୍ଭାବିତ ଆକାଶ ମାର୍ଗରେ ଆକ୍ରମଣ ସମ୍ପର୍କରେ ସୂଚନା ପାଇଯାଇଥାଏ। ଏହା ଭାରତୀୟ ସେନାରେ ସାମିଲ ହେବା ପରେ ସୀମାର ସୁରକ୍ଷା ଅଧିକ ହେବା ସହ ଆକ୍ରମଣର ଆଶଙ୍କା ମଧ୍ୟ କମ୍ ହୋଇଯିବ। ବନ୍ଦ୍ରା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।